ମାନଙ୍କର ମନେ ଥିବ ଯେତେବେଳେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ଅଚଳ କରାଗଲା ଏବଂ 2000 ଟଙ୍କିଆ ନୋଟ ବଜାରରେ ପ୍ରବେଶ କରାଯାଇଥିଲା, ହେଲେ କ'ଣ ଆପଣମାନଙ୍କର ମନେ ଅଛି କି ଆପଣ କେବେ ଶେଷ ଥର ପାଇଁ ଏହି 2000 ଟଙ୍କିଆ ନୋଟର ବ୍ୟବହାର କରିଥିଲେ? ଏହା ପଛର କାରଣ ହେଉଛି ସରକାର 2017 ମସିହାରୁ ହିଁ ଏହି 2000 ଟଙ୍କିଆ ନୋଟକୁ ଛାପିବା ବନ୍ଦ କରିଦେଇଛନ୍ତି। 2016-17 ବର୍ଷରେ 3500 ମିଲିୟନ 2000 ଟଙ୍କିଆ ନୋଟ ଛାପିଥିଲେ ସରକାର, ପରବର୍ତ୍ତୀ ସମୟରେ 111 ମିଲିୟନ ଏବଂ 2018-19 ବର୍ଷରେ କେବଳ 46 ମିଲିୟନ ନୋଟ ଛପାଗଲା। ଏହା ପରଠୁ ଏପର୍ଯ୍ୟନ୍ତ କୌଣସି 2000 ଟଙ୍କିଆ ନୋଟ ଛପା ଯାଇନାହିଁ, ହେଲେ ଏ ବାବଦରେ ସରକାର କୌଣସି ଲିଗାଲ ତଥ୍ୟ ଦେଇନାହାନ୍ତି। ହେଲେ ଏହାର ତଥ୍ୟ କାରଣ ସଫା ସଫା ଜଣାପଡ଼ୁଛି ଯେ 1000 ଏବଂ 500 ଟଙ୍କିଆ ଠାରୁ 2000 ମୂଲ୍ୟ ଅଧିକ ଥାଏ, ଯାହାଫଳରେ ଅଧିକ ବ୍ଲାକ୍ ମନି ରଖିବା ସମସ୍ତଙ୍କ ପାଇଁ ସହଜ ହେଲା। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା 2019ରେ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ରେଡ୍ ହେଲା, ତ ନୋଟ୍ ଯେତେ ମିଳିଲା ସେଥିରେ 68% କେବଳ 2000 ଟଙ୍କିଆ ନୋଟ୍ ହିଁ ଥିଲା। ତେବେ ସେ ସମୟରୁ ସରକାର ଆଜି ପର୍ଯ୍ୟନ୍ତ କୌଣସି 2000 ଟଙ୍କିଆ ନୋଟ୍ ଛାପି ନାହାନ୍ତି। ଏ ବାବଦରେ ସରକାରଙ୍କ ତରଫରୁ କୌଣସି ଲିଗାଲ ତଥ୍ୟ ବି ପ୍ରଦାନ କରାଯାଇନି।